ନିଜକୁ ଘୃଣା ଲାଗୁଛି ମୁଁ ସେଇଭଳିଆ ପିଲାକୁ ଭଲ ପାଇଥିଲି ବୋଲିକି ଏବଂ ତାକୁ ସହଯୋଗ କରିଥିଲି ବୋଲି ଆଜି ବାଧ୍ୟ ହେଇକି ମୁଁ ତାକୁ ଚାହୁଁଛି ସେଭଳିଆ ଲୋକ କ୍ଷମତାରେ ରହିଲେ ଝିଅ ବୋହୂର ଇଜ୍ଜତ ରହିବ ନାହିଁ। କ୍ୟାପ୍ଟେନ୍ କ୍ଷମତାରେ ରହିଲେ ଝିଅ ବୋହୂଙ୍କ ଇଜ୍ଜତ ରହିବନି। ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। କହିଲେ ଅନେକ ଝିଅଙ୍କ ମ୍ୟାରେଜ୍ ଭାଙ୍ଗିଛି କ୍ୟାପ୍ଟେନ୍ଙ୍କ ପାଇଁ। ଅର୍ଗସ୍କୁ ଦେଇଥିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଳାହାଣ୍ଡିର ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ସିଧାସଳଖ କ୍ୟାପ୍ଟେନ୍ଙ୍କୁ ଟାର୍ଗେଟ୍ କରି କହିଛନ୍ତି ଏଭଳି ଲୋକ କ୍ଷମତାରେ ରହିଲେ ଝିଅ ବୋହୂଙ୍କ ଇଜ୍ଜତ ରହିବନି। ଅନେକ ଝିଅଙ୍କ ଜୀବନଶୈଳୀକୁ କ୍ୟାପ୍ଟେନ୍ ବଦଳାଇ ଦେଇଥିବା କହିଛନ୍ତି ଭକ୍ତ ଚରଣ ଦାସ। ଏମିତିକି କ୍ୟାପ୍ଟେନ୍ଙ୍କ ପାଇଁ ଅନେକ ଝିଅଙ୍କ ମ୍ୟାରେଜ୍ ବି ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଭକ୍ତ ଚରଣ ଦାସ। ଅନେକ ଝିଅ କହିପାରୁନାହାନ୍ତି, ମୁଁ ଜାଣୁଛି ଅନେକ ଝିଅ କହିପାରୁନାହାନ୍ତି, ଅନେକ ଭଉଣୀମାନେ ମୁହଁ ଫିଟେଇ ପାରୁନାହାନ୍ତି ତାଙ୍କର ବାବଦରେ, କିନ୍ତୁ ତାଙ୍କର କଥା ସମସ୍ତେ ଓପନଲି ଜାଣିଛନ୍ତି। ତାମାନେ ଅନେକ ଝିଅ ଆଉ ଯୁବତୀ କ୍ୟାପ୍ଟେନ୍ଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଛନ୍ତି। ଅନେକ ଅନେକ ହୋଇଛନ୍ତି ନୁହଁ, ସେ ତାଙ୍କର ଜୀବନଶୈଳୀକୁ ଖରାପ କରିଦେଇଛନ୍ତି। ମୁଁ ଦୁଃଖିତ କହିବା ପାଇଁ, ମୁଁ ନିର୍ଦ୍ଦିଷ୍ଟ କଥା କହିବା ପାଇଁ ଚାହେଁ ନାହିଁ, ସମସ୍ତେ ଜାଣିଛନ୍ତି। କଳାହାଣ୍ଡିରେ ଆପଣ ଯାହାକୁ ପଚାରି ଦିଅନ୍ତୁ ଜାଣିଛନ୍ତି, କଳାହାଣ୍ଡି କଳଙ୍କିତ ହେବା କଥା ନୁହଁ। ଓକେ, ଏ ଘଟଣା ପରେ ଅନେକ ଝିଅର ବାହା ଭାଙ୍ଗିଗଲା, ଯେଉଁମାନେ ମହାଲିଙ୍ଗ କଲେଜରେ ପଢ଼ୁଥିଲେ, ଅନେକ ଝିଅକୁ ତାଙ୍କ ବାପା ମା ମାନେ ସେ ସ୍କୁଲରୁ କଲେଜରୁ ସାର୍ଟିଫିକେଟ୍ ନେଇକି ବାହାର ନେଇ ସାରିଲେଣି। ତେଣୁ ମାନେ ବାହାଘର ଭାଙ୍ଗିଗଲା, ସୁକ୍ତ ଦାସ ବାହାଘର ଭାଙ୍ଗିଗଲା କ୍ୟାପ୍ଟେନ୍ଙ୍କ ପାଇଁ, କ୍ୟାପ୍ଟେନ୍ଙ୍କ ପାଇଁ ନିଶ୍ଚିତ, ହଁ ନିଶ୍ଚିତ ଭାବରେ ତାଙ୍କ ପାଇଁ। ସେ ଆସିକି ସେଇ ଝିଅମାନଙ୍କୁ ପ୍ରୋଟେକ୍ସନ କାହିଁକି ଦେଲେନି, କାହିଁକି ଦେଲେନି? ଝିଅମାନେ ଭଲ ଅଛନ୍ତି ବୋଲିକି ଦେବା କଥା, ମନ୍ତ୍ରୀ ଅଛନ୍ତି, ସେ ଯଦି ସାହସ ସହିତ ଆସିକି ସବୁ ମୁକାବିଲା କରିଥାନ୍ତେ ତାଙ୍କ ନାଁରେ ଏତେ କଥା ଉଠନ୍ତା ନାହିଁ। ମତେ ମୁଁ ଯେତିକି ବୁଝିଛି ସେ ଏ ମାମଲାରେ ଦୁର୍ବଳ ଲୋକ, ତେଣୁ ସେଇଭଳିଆ ଲୋକ କ୍ଷମତାରେ ବସି ରହିବା ଉଚିତ ନୁହଁ। ତା ସହିତ ରାୟପୁରରେ କ୍ୟାପ୍ଟେନ୍ ସବୁ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ଆଣିଛନ୍ତି ଭକ୍ତ। କହିଛନ୍ତି ରାୟପୁରରେ କ୍ୟାପ୍ଟେନ୍ଙ୍କ ଆପାର୍ଟମେଣ୍ଟରେ ମମିତା ଗୋବିନ୍ଦକୁ ଡାକି ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ଦିବ୍ୟଶଙ୍କର ମିଶ୍ର, ତେବେ ସବୁ ସିସିଟିଭି ଫୁଟେଜ୍ ଉଡ଼ାଇ ଦିଆଯାଇଥିବା କହିଛନ୍ତି ଭକ୍ତ ଦାସ। ଏ କଥା ସେମାନେ କହିବାର ସତ୍ୟାସତ୍ୟତା ଅଛି। ସେ ଆପଣ ମିନିଷ୍ଟର 19-21 ମିନିଷ୍ଟରର ଡେ ଟୁ ଡେ ଟୁର୍ ଥାଏ, ଡେ ଟୁ ଡେ ମିନିଷ୍ଟର କେଉଁଠି ଅଛି ସରକାରଙ୍କ ପାଖରେ ଡିଟେଲ ଥାଏ, ସେଇଟା ସରକାର ଏଯାଏ ବାହାର କଲେଣି, ସେଇଟା ବାହାର କରିନାହାନ୍ତି। ତାଙ୍କର କହିବାର ସତ୍ୟତା ଅଛି, କିନ୍ତୁ ଏଭିଡେନ୍ସକୁ ଇରେଜ କରି ଦିଆଯାଇଛି। ମୁଁ ଇନକ୍ୱାରି କରେଇଲି, ଏଭିଡେନ୍ସ ଇରେଜ ହେଇଯାଇଛି। ରାୟପୁରରେ ଯେଉଁ ତାଙ୍କର କୁଲ ହୋମ୍ ଆପାର୍ଟମେଣ୍ଟ ପାଖରେ ଯେତେ ସିସିଟିଭି ଅଛି ସବୁ ଇରେଜ କରି ଦିଆଯାଇଛି। ଏବେ ବଡ଼ ପ୍ରଶ୍ନ, ପଦବୀରେ ରହିଲେ ପୋଲିସ କେମିତି କରିବ ନିରପେକ୍ଷ ତଦନ୍ତ, କେମିତି ଗୃହରାଷ୍ଟ୍ର ମନ୍ତ୍ରୀ ଆସିବେ ତଦନ୍ତ ପରିସରକୁ। ରିପୋର୍ଟ।